ନମସ୍କାର ଦର୍ଶକ ବନ୍ଧୁ, ନୟାଗଡ଼ 99 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭିଡ଼ିଓ ମାଧ୍ୟମରେ ଜାଣିବା ପାତି ଲେମ୍ବୁ। ଲେମ୍ବୁ ସେ ଭିତରେ କାଗଜି ଲେମ୍ବୁ ଅଛି, ପାତି ଲେମ୍ବୁ ଅଛି, ଏସବୁ ଲେମ୍ବୁ ଗଛ ଅଛି। ଦର୍ଶକ ବନ୍ଧୁ, ସେଇ ଲେମ୍ବୁମାନଙ୍କ ଭିତରୁ ପାତି ଲେମ୍ବୁ ଗଛର ଉପକାରିତା ଆଜି ଜାଣିବା। ମୁଁ ଆପଣମାନଙ୍କୁ ପାତି ଲେମ୍ବୁର 6ଟି ଗୁଣ ବ୍ୟାଖ୍ୟା କରିବି। ସେ 6ଟି ଗୁଣ ଆମ ଜୀବନରେ ଅତ୍ୟନ୍ତ ଆବଶ୍ୟକ, ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। ଦର୍ଶକ ବନ୍ଧୁ, ଡେରି କରିବାନି, ଆଗକୁ ବଢ଼ିବା। ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଚ୍ୟାନେଲଟିକୁ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ ମାଧ୍ୟମରେ ଏମିତି ସୁନ୍ଦର ସୁନ୍ଦର ଗୁଣ ଗୁଡ଼ିକ ଜାଣିପାରିବେ। ଆମ ଚତୁଃପାର୍ଶ୍ୱରେ ଥିବା ପରିବେଶର ଅନ୍ତର୍ନିହିତ ଥିବା ବୃକ୍ଷଲତାମାନଙ୍କର ଏମିତି ଗୁଣ ବିଷୟରେ ଅବଗତ ହେବେ। ଜୟ ଜଗନ୍ନାଥ। ଆରମ୍ଭ କରୁଛି ଭିଡ଼ିଓଟି। ଦର୍ଶକ ବନ୍ଧୁ, ପ୍ରଥମତଃ 10 ଗ୍ରାମ କାଗଜି ଲେମ୍ବୁର ରସ ଚିନି ମିଶାଇବେ। ସେଥିରେ କିଛି ଦିନ ଖାଇଲା ପରେ ଅମ୍ଳପିତ୍ତ, ଯଦି ଅମ୍ଳପିତ୍ତ ରୋଗ ହେଉଛି, ତାହେଲେ 10 ଗ୍ରାମ କାଗଜି ଲେମ୍ବୁ ରସ ତା ସହିତ ଚିନି ମିଶାଇବେ। କିଛି ଦିନ ଖାଇବା ଦ୍ୱାରା ଅମ୍ଳପିତ୍ତର ରୋଗ ଦୂର ହୋଇଥାଏ। ଦ୍ୱିତୀୟତଃ, ରାତିରେ ଖାଇସାରିବା ପରେ ଅନ୍ତତଃ ପାଣି 5 ଗ୍ରାମ ଲେମ୍ବୁ ରସ ଶୀତଳ ଜଳରେ ମିଶାଇ ଗୁହ୍ୟ ଦ୍ୱାରରେ ପିଚକାଳି ନେଇ ଶୋଇଲେ ମଳକଣ୍ଠକ ରୋଗ ଆରୋଗ୍ୟ ହୋଇଥାଏ। ବୁଝିପାରିଲେ ଦର୍ଶକ ବନ୍ଧୁ? ରାତି ଖାଇସାରିବା ପରେ ପାଣି 5 ଗ୍ରାମ ଲେମ୍ବୁ ରସ, 5 ଗ୍ରାମର ଲେମ୍ବୁ ରସ ଶୀତଳ ଜଳ ମିଶାଇ ମଳଦ୍ୱାରରେ ପିଚକାରି ନେଇ ଶୋଇଲେ ମଳକଣ୍ଠକ ରୋଗ ଆରୋଗ୍ୟ ହୋଇଥାଏ। ତୃତୀୟ, 1 ଭାଗ ଚିନି ରସରେ 5 ଭାଗ ଜଳ ମିଶାଇ ସେଥିରେ ଲବଙ୍ଗ ଚୂର୍ଣ୍ଣ ଓ ଗୋଲମରିଚ ଗୁଣ୍ଡ ମିଶାଇ କିଛି ଦିନ ପିଇଲେ ଅମ୍ଳପିତ୍ତ ଜନିତ ଉଦର ରୋଗ ଆରୋଗ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, 1 ଭାଗ ଚିନି ରସରେ 5 ଭାଗ ଜଳ ମିଶାଇ ସେଥିରେ ଲବଣ ଚୂର୍ଣ୍ଣ ଓ ଗୋଲମରିଚ ଗୁଣ୍ଡ ମିଶାଇ କିଛି ଦିନ ପିଇଲେ ଅମ୍ଳପିତ୍ତ ଉଦର ରୋଗ ହୋଇଥାଏ। ଦର୍ଶକ ବନ୍ଧୁ, 4, 2-3 ଠୋପା ଲେମ୍ବୁ ରସର ଆଖିରେ ପକାଇଲେ ଯାବତୀୟ ଚକ୍ଷୁ ରୋଗ ଭଲ ହୋଇଯାଇଥାଏ। ପଞ୍ଚମତଃ, ଲେମ୍ବୁ ରସ 4ରୁ 5 ଦିନ କର୍ଣ୍ଣରେ ପକାଇଲେ କର୍ଣ୍ଣ ରୋଗ ମଧ୍ୟ ଭଲ ହୋଇଯାଇଥାଏ। 6, ଯେଉଁ ଲୋକ ପ୍ରତିଦିନ ନିୟମିତ କିଛି ଦିନ ସକାଳେ ବାସି ପାଣି ସହିତ ଲେମ୍ବୁ ରସ ମିଶାଇ ପାନ କରନ୍ତି, ତାଙ୍କର ଯୌବନାବସ୍ଥା ଫେରିଆସେ। ଅର୍ଥାତ ଯଦି ଆପଣମାନଙ୍କର ଚର୍ବି ଅଧିକ ହୋଇଯାଇଛି, ଚର୍ବିକୁ କମେଇବାକୁ ଚାହୁଁଛନ୍ତି, ତ ସେଇ ଲୋକମାନଙ୍କୁ ଏଇ କଥାଟି ରହିଲା ଯେ ସକାଳେ ବାସି ପାଣି ସହିତ ଲେମ୍ବୁ ରସ ମିଶାଇ ଯଦି ସେ ପାଣିକୁ ପିଅନ୍ତି, ସେଥିରେ ଆପଣଙ୍କର ଚର୍ବି ନାଶ ହୋଇଥାଏ। ଦର୍ଶକ ବନ୍ଧୁ, ଏଇ ରହିଲା ପାତି ଲେମ୍ବୁ ଗଛର ଉପକାରିତା। ପୁଣି ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ଦର୍ଶକ ବନ୍ଧୁ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।